ଷড়ଯନ୍ତ୍ର ନିକଟ ଭବିଷ୍ୟତରେ ଆମେ ଏ ଜ୍ୟାକେଟ ମଧ୍ୟ ପାଇଛୁ। ଏହି ବାଲିପଟଣା ଥାନାରେ ମୁଁ ଯାଇଥିଲି। ବ୍ୟକ୍ତି ଏମାନେ ହିନ୍ଦୁ ମାନଙ୍କ କାନ୍ଧରେ ବନ୍ଧୁକ ରଖିକି ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି। ଯେ ଗୋଟେ ସିମ୍ପାଥିକ ହବ ଇଏ ଗୋଟେ ହିନ୍ଦୁ ଘର ଲୋକ ବ୍ରାହ୍ମଣ ଘର ଲୋକ ଆଙ୍କର ଘର ବୋଇ ନଥିଲା ଏମାନଙ୍କ ପଛରେ ଗୋଟେ ବିରାଟ ରେକେଟ କାମ କରୁଛି। ଅଣହିନ୍ଦୁ ସମ୍ପ୍ରଦାୟର ବେଆଇନ ଗୋଚାଲାଣ ଗୋ କଂସେଇଖାନାକୁ ନେବା ପାଇଁ ଏମାନଙ୍କର ଷଡଯନ୍ତ୍ର। ତେଣୁକରି ଆମର କହିବାର ବେଆଇନ ଭାବରେ କାର୍ଯ୍ୟ କରିଛି ଯେହେତୁ ସମସ୍ତ ଆଇନକୁ ଉଲ୍ଲଂଘନ କରି ତାକୁ ଆଇନଗତ ଭାବରେ ଦଣ୍ଡିତ କରାଯାଉ, ଡ୍ରାଇଭରକୁ ଗିରଫ କରାଯାଉ, ଗାଡିକୁ ସିଜ୍ କରାଯାଉ, ଗୋମାତାଙ୍କୁ ଗୋଶାଳା ଛାଡି ଦିଉ। ଆ ଭିତରେ ଯଦି କୌଣସି ଦେଖନ୍ତୁ ମୁଁ ଗୋଟେ କଥା କହୁଛି ହାଇକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ WPC 30506 ଅନୁସାରେ କୌଣସି ଥାନାରେ କୌଣସି ଗୋବାହୀ ଗାଡି ବା ଗୋମାତାଙ୍କର ଉଦ୍ଧାର ଗାଡିକୁ କମ୍ପ୍ରମାଇଜ କରିବାର ମାନ୍ୟବର ଏସପି ଏବଂ ଡିସିପି ମଧ୍ୟ ଦାୟିତ୍ୱ ନାହିଁ। ସେଟା ଯାହା ହେବ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ହେବ। ଯଦି କୌଣସି ପୋଲିସ ଅଫିସରକୁ ଛାଡନ୍ତି ସମ୍ପୃକ୍ତ ପୋଲିସ ଅଫିସର ନାଁରେ ତୁରନ୍ତ ଗିରଫ ପରୱାନା କରିବା ସହିତ ଥାନା ଅଧିକାରୀ ହୁଅନ୍ତୁ ଡିସିପି ହୁଅନ୍ତୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇପାରିବାର ଆଇନଗତ ବ୍ୟବସ୍ଥା ମଧ୍ୟ ଅଛି। ଏସବୁ କ୍ଷେତ୍ରରେ ମୁଁ ଆପଣ ମାଧ୍ୟମରେ ରାଜ୍ୟବାସୀଙ୍କୁ ଜଣେଇବାକୁ ଚାହୁଁଛି ଗୋଟେ ଗୋମାତା ନିଅନ୍ତୁ କି ଯାହା ବି ହଉ ଗୋରୁବାହୀ ଗାଡି କତିରେ ଆସିଲା କାହାରି ଅଧିକାର ନେଇ କମ୍ପ୍ରମାଇଜ କରି ଛାଡିବା ପାଇଁ ତାର କେବଳ ଏକମାତ୍ର ପାୱାର ମାଜିଷ୍ଟ୍ରେଟଙ୍କୁ ହାତରେ ଫରୱାର୍ଡ ହେବ, ଡ୍ରାଇଭରକୁ ଫରୱାର୍ଡ କରିବେ, ଗାଡିକୁ ସିଜ୍ କରିବେ, ଗୋମାତାଙ୍କୁ ଘୋଷଣା ଚଢିବେ। ଯାହା କମ୍ପ୍ରମାଇଜ କରିବା ଯାହା କରିବା କଥା ମାନ୍ୟବର କୋର୍ଟ ନିର୍ଦ୍ଦେଶ ଅନୁସାର